লক্ষ্মী চলা প্রাণা চলে জীবিত মন্দিরে চলা চলেছ সংসারে ধর্ম একহিনী সুলহ লক্ষ্মী ক্ষীরার্থী তনয়া মা পরম লক্ষ্মী ক্ষীর সমুদ্র গর্ভରୁ ସୃଷ୍ଟି ହୋଇଥିଲେ 56 କୋଟି ଜୀବଙ୍କର ସେ ହେଲେ ଅନ୍ନଦାତା ଏବଂ ସେ ପଦ୍ମିନୀ ଜାତୀୟ କନ୍ୟା ଥିଲେ। 4 ପ୍ରକାର କନ୍ୟାଙ୍କ ମଧ୍ୟରୁ କେଉଁ କନ୍ୟାକୁ ବିବାହ କଲେ ଧନ ବର୍ଷା ହେବ ଆସନ୍ତୁ ଗୋଟିଏ ସୁନ୍ଦର ଶ୍ଳୋକ ମାଧ୍ୟମରେ ଆଲୋଚନା କରିବା। ଶ୍ୟାମା ମୃଗାକ୍ଷୀ ଉଚ୍ଚ କୁମ୍ଭ ଯୁକ୍ତା ଗାଭୀର ନାଭି ସମଦନ୍ତ ମୁକ୍ତା ଚାରୁ ସୁକେଶୀ ବଚନ ସୁଶୀଳା କରତି ବିଭା ହେଲେ ଅକୁଳା। ଆଜ୍ଞା ଶ୍ୟାମା ମୃଗାକ୍ଷୀ ଯେଉଁ ନାରୀ ଶ୍ୟାମଳ ବର୍ଣ୍ଣ ହେଇଥିବ ତାକୁ ଶ୍ୟାମାଙ୍ଗୀ ବୋଲି କହନ୍ତି। ମୃଗାକ୍ଷୀ ଏବଂ ତାଙ୍କର ଆଖି ହରିଣ ଆଖି ଭଳି ଛୋଟ ଛୋଟ ଥିବ, ଚଳଚଞ୍ଚଳ ଆଖି। ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭ ଯୁକ୍ତା, ତାଙ୍କର ସ୍ତନ ଯୁଗଳ ପୂର୍ଣ୍ଣ କୁମ୍ଭ ସଦୃଶ୍ୟ ଗୋଲାକୃତି ହେଇଥିବ ଏବଂ ଗାଭୀର ନାଭି, ଯେଉଁ ନାରୀର ନାଭି ତାର ଗଭୀରକୁ ଯାଇଥିବ ସେ ହେଉଛନ୍ତି ଲକ୍ଷଣ ଯୁକ୍ତ ନାରୀ। ସମଦନ୍ତ ମୁକ୍ତା ଅର୍ଥାତ୍ ଯେଉଁ ନାରୀର ଦାନ୍ତ ପନ୍ତି ଗୁଡାକ ସମାନରେ ଉଠିଥିବ, ମୁକ୍ତା ଭଳି ଦେଖାଯାଉଥିବ। ଚାରୁ ସୁକେଶୀ, ଯେଉଁ ନାରୀର କେଶଗୁଚ୍ଛ ଗୁଡ଼ିକ ଲମ୍ବା ସୁନ୍ଦର ଏବଂ ଚିକଣିଆ ହେଇଥିବ। ବଚନ ସୁଶୀଳା, ଯେଉଁ ନାରୀ କଥାବାର୍ତ୍ତା କରିବା ସମୟରେ ଅମୃତ ବର୍ଷଣ କରୁଥିବ, ଅର୍ଥାତ୍ ମିଠା ମିଠା କଥା କହି ଲୋକମାନଙ୍କର ମନକୁ ମୋହିତ କରିପାରୁଥିବ। ତତ୍ପରେ ଯେଉଁ ନାରୀ ତାଙ୍କର ପାଦ ପଦ୍ମ ଫୁଲ ସଦୃଶ୍ୟ ଦେଖାଯାଉଥିବ ଏବଂ କରିଗମନା, କରି ମାନେ ହାତୀ ଯେଉଁଭଳି ଧୀରେ ଧୀରେ ପହଣ୍ଡ ପକାଇ ଚାଲେ, ସେହିପରି ଏ ନାରୀ ଧୀର ଗମନା ହେଇଥିବ। କରତି ବିଭା ହେଲେ ହିଁ ଅକୁଳା, ଏଭଳି ନାରୀ ଆପଣମାନେ ଏଭଳି ନାରୀର ଲକ୍ଷଣ ଦେଖିଲେ ଯଦି ସିଏ ଅକୂଳରେ ଜନ୍ମ ନେଇଥିବ, ଅର୍ଥାତ୍ ନିଚ କୂଳରେ ଜନ୍ମ ନେଇଥିଲେ ସୁଦ୍ଧା ତାକୁ ଆଜ୍ଞା ବିବାହ କରନ୍ତୁ। ସେହି ନାରୀ ପାଖରେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ସେହି ପରିବାର ସୁଖରେ ଦିନ କାଟେ। ଏହିପରି ନାରୀକୁ ଦେଖି ଆପଣମାନେ ବିବାହ କରନ୍ତୁ। ଇଏ ହେଉଛନ୍ତି ଚିତ୍ରିଣୀ ଜାତୀୟ କନ୍ୟା। ଏହି କନ୍ୟାକୁ ବିବାହ କଲେ ପାରିବାରିକ ସମସ୍ୟା କିଛି ଦେଖାଯିବ ନାହିଁ, ଧନର ଆଜ୍ଞା ବର୍ଷା ହେବ। ତେଣୁ ଏହି ପ୍ରକାର ନାରୀକୁ ବିବାହ କଲେ ଆପଣଙ୍କ ଘରେ ଧନ ବର୍ଷା ହେବ। ହଉ ଆଜ୍ଞା, ଆଜି ପାଇଁ ମୁଁ ଏତିକିରେ ରହୁଛି। ପୁଣି ଆସନ୍ତା ଭିଡିଓରେ ଆପଣଙ୍କ ସହିତ ସାକ୍ଷାତ ହେବ। ରହିଲି ଆଜ୍ଞା, ନମସ୍କାର।